ଗତ 4 ତାରିଖରେ ରାତିରେ ଗତିରାଉତପାଟଣାର ଦୁର୍ଗା ମେଢ଼ ବିସର୍ଜନ ପାଇଁ ଗଲାବେଳେ ଜୟ ଶ୍ରୀରାମର ଗୀତ ବାଜୁଥିଲା ଏବଂ ଦରଘା ବଜାରରେ ଗୋଟିଏ କମ୍ୟୁନିଟିର 25 ଜଣ ପିଲା ତାଙ୍କ ଉପରକୁ ଟେକା ଏବଂ ବୋତଲ ମାଡ଼ କରିଥିଲେ। ଅବଶ୍ୟ ଏ ମାଡ଼କୁ ଯେତେବେଳେ ପୋଲିସ ମାନେ ତାକୁ କଣ୍ଟ୍ରୋଲ କରିବା ପାଇଁ ଗଲେ ବା ପ୍ରଶାସନ ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ ଯାଇଥିଲେ, ତ ତାଙ୍କ ଉପରକୁ ବି ପଥର ମାଡ଼ ହେଲା। ଏବଂ ସେଠିକାର ଯିଏ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି, ସୋଫିଆ ଫିରଦୋସ ମ୍ୟାଡ଼ାମ୍, ସିଏ ଚାହିଁଥିଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍ କରିପାରିଥାନ୍ତେ ଯେ ଗୋଟିଏ କମ୍ୟୁନିଟି ଖରାପ ନୁହେଁ, ମାତ୍ର 25 ଜଣ ଲୋକଙ୍କ ପାଇଁ ଏ ଗଣ୍ଡଗୋଳଟି ହେଲା ଏବଂ ଏ ଗଣ୍ଡଗୋଳ ପାଇଁ ଏ 25 ଜଣ ଦାୟୀ। ସିଏ ପୋଲିସ ପ୍ରଶାସନକୁ ଦେଇ ଦେଇଥାନ୍ତେ, ହ୍ୟାଣ୍ଡ ଓଭର କରିଦେଇଥାନ୍ତେ, ସେ 25 ଜଣ ପିଲାଙ୍କର ନେଇ ଦେଇଥାନ୍ତେ। ମହମ୍ମଦ ମୋକିମ ସାର୍ ଯିଏ ଥିଲେ, ସିଏ ବି ଯାଇଥାନ୍ତେ ବା ସାହି ମୁରବୀ ଯେଉଁମାନେ ଥିଲେ, ସେମାନେ କହିଥିଲେ ବୋଧହୁଏ କାମଟି ସରିଯାଇଥାନ୍ତା। କଲେ ନାହିଁ, ନୀରବରେ ତାକୁ ପ୍ରୋଭୋକ୍ କରିବା ଭଳିଆ ମୋତେ ଲାଗିଲା ବା ପ୍ରୋଭୋକ୍ ଯେମିତି ନୀରବ ରହିଲେ। ଯେଉଁଠି ଭଦ୍ର ସମାଜ ନୀରବ ରହେ, ସେ ସମାଜଟା ଆପଣଙ୍କୁ ଆଉ କ'ଣ ବା କହିପାରିବି, ସେ ସମାଜ ଅଧୋଗତି ଆଡ଼କୁ ମାଡ଼ିଯାଏ। ତେବେ ସେ ଯାହା ବି ହେଉ, କର୍ଫ୍ୟୁ ଲାଗିଛି। କର୍ଫ୍ୟୁ 36 ଘଣ୍ଟା ପାଇଁ ଲାଗିଛି ଏବଂ ଏ କର୍ଫ୍ୟୁରେ ଯେଉଁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ା ଅଛି, ସେଗୁଡ଼ାକୁ ଛଡ଼ା ଯାଉଛି। ଏବଂ ଯିଏ ନର୍ମାଲ, ମୁଁ ଯାଉଥିଲି, ମୋର କଟକରେ ଗୋଟେ ଅଳ୍ପ କାମ ଥିଲା, ସେଟାକୁ ମୁଁ ଫୋନ୍ ଦ୍ୱାରା ବି କରେଇ ପାରିବି, ନଗଲେ ମୋର ଚଳିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି, କର୍ଫ୍ୟୁ ଲାଗିଛି ଏବଂ କର୍ଫ୍ୟୁ ପାଇଁ ନର୍ମାଲ ଜୀବନ ଯାହା ଥିଲା, ସେଟା ଟିକେ ଲୋକ ହଇରାଣ ହେଇଛନ୍ତି। ମୁଁ ଆଶା କରିବି ତାର ପୂର୍ବ ଅବସ୍ଥା ଫେରି ଆସୁ। କିନ୍ତୁ ଆଉ ଗୋଟେ କଥା ହେଇଯାଇଛି ଭୁବନେଶ୍ୱରରେ ବର୍ତ୍ତମାନ ଆଜି 6 ତାରିଖ, ବିଜୁ ଜନତା ଦଳ ପକ୍ଷରୁ ଚିନ୍ମୟ ସାହୁ, ମୋତେ ଦୁଃଖ ଲାଗୁଛି ଏ କଥାଟା ଆପଣଙ୍କୁ କହିବା ପାଇଁ ଯେ ସିଏ ଏଟାକୁ କହୁଛନ୍ତି ଯେ 4 ତାରିଖ ରାତିରେ ଯାହା ହେଲା, ସେ ଦଙ୍ଗା ପାଇଁ ବିଜେପି ସରକାର ଦାୟୀ। କାହିଁକି ନା ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଯେଉଁ କେଳେଙ୍କାରୀ ହେଇଥିଲା, ତାକୁ ଲୁଚେଇବା ପାଇଁ ଏ ଦଙ୍ଗାଟି କରାଗଲା। ମୋତେ ଦୁଃଖ ଲାଗେ, ବିରୋଧୀ ଦଳର ଯିଏ ଅଛନ୍ତି, ଛାତ୍ର ନେତା ବା ଯୁବ ନେତା ଚିନ୍ମୟ ସାହୁ, ବଡ଼ ଦୁଃଖ ଲାଗୁଛି ତାଙ୍କର ଷ୍ଟେଟମେଣ୍ଟ ଶୁଣି। ବିରୋଧୀ ଦଳର କାମ ଗଣତନ୍ତ୍ରକୁ ବଞ୍ଚେଇ ରଖିବା, ଗଣତନ୍ତ୍ରରେ ସରକାରଙ୍କୁ ଆକ୍ଷେପ କରିବା, କଟାକ୍ଷ କରିବା କାମ। କିନ୍ତୁ ଜନସାଧାରଣମାନଙ୍କୁ ଗୋଟେ ଅନ୍ଧାର ଭିତରକୁ ଠେଲିଦେବା, ମୁଁ ତ ଭାବୁନି ଗୋଟିଏ ଭଲ ବିରୋଧୀ ଦଳର କାମ ହେଇପାରେ। ଏବଂ ଲେଲିନ ମହାନ୍ତି, ବିଜେଡ଼ିର ଯିଏ ମୁଖପାତ୍ର ଅଛନ୍ତି, ତାଙ୍କ କଥା ମଧ୍ୟ ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଅବଶ୍ୟ ଓଡ଼ିଶା ବର୍ତ୍ତମାନ 2025ରେ ଅଛି ଏବଂ 2025ର ଓଡ଼ିଶା ବହୁତ ବୁଦ୍ଧିମାନ ଲୋକ ଅଛନ୍ତି। ଏ ଯୁବ ସମାଜ ବହୁତ କିଛି କଥା ଜାଣିପାରେ। ରହିଲି ଆଜ୍ଞା, ପୁଣି ଭେଟ ହେବା ଆଉ ଗୋଟେ ନୂଆ ବିଷୟରେ।